ସବୁ ମୋର ଇନଷ୍ଟା ଦେଖୁଥିବା ଭାଇ ଭଉଣୀ ମାନଙ୍କୁ ନମସ୍କାର। ମୁଁ ହେଉଛି ରମିୟ ତୁରୁକ, ଗ୍ରାମ ଚାଟିଗୁଡ଼ା, ପୋଷ୍ଟ ମହାଦୀପୁର, ଜିଲ୍ଲା କୋରାପୁଟ। ଆରେ ମୁଇଁ ଗୋଟେ କାମ ଖୋଜୁଥିଲି, ଆରେ ପାଉନଥିଲି, କିନ୍ତୁ ଇନଷ୍ଟା ଦେଖୁ ଦେଖୁ ଗୋଟେ ନମ୍ବର ପାଇଲି, ଆହୁରି କଲ୍ କଲି। ଆହୁରି ସେ କଲ୍ରେ ଯୋଗାଯୋଗ କରୁ କରୁ ତାଙ୍କୁ ଭୁବନେଶ୍ୱର ଆସିବା ପାଇଁ କହିଲେ। ଭୁବନେଶ୍ୱରରେ ଆସିଲି। ଭୁବନେଶ୍ୱରରେ ଆସିଲା ପରେ ସେମାନେ ଗୋଟେ ଜବ୍ ଦେଲେ, ଭଲ ଜବ୍, ସିକ୍ୟୁରିଟି ଗାର୍ଡ଼। ଆହୁରି ମାସିକ ଦରମା 14,000, ରହିବା ପାଇଁ ଫ୍ରି, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି। ଆହୁରି ଏଟା ବି ମନେ ରଖିଥାନ୍ତୁ, ଅନେକ ଲୋକ ନମ୍ବର ଦେଇଥିବେ, ଫର୍ଟ ହେଇଥିବ, ସେମାନେ କଲ୍ କରିବେ ଇଟି ବୋଲିକିନା ହଇରାଣ କରିବେ। ଏଟା ସେମିତି କିଛି ନାହିଁ, ଏଟା ସତ କଥା, ରିଏଲି ବିଷୟ। ଆହୁରି ମୋତେ ବହୁତ ଲୋକ କହୁଥିଲେ ଯା ନାହିଁ ଖରାପ ବୋଲିକିନା, କିନ୍ତୁ ଆସିଲି, କଥା ହେଇକିନା ଭଲ ଜବ୍ ଦେଲେ। ତେଣୁକରି ଆପଣମାନେ ଯଦି ସେମିତି ଖାଲିରେ ଅଛନ୍ତି, ତେବେ ତଳେ ଦେଇଥିବା ନମ୍ବରରେ ଫୋନ୍ କରି ଯୋଗାଯୋଗ କରନ୍ତୁ। ଆହୁରି ଏଠି ଆସିକିନା ସିକ୍ୟୁରିଟି ଗାର୍ଡ଼ ଜବ୍କୁ ହାସିଲ କରନ୍ତୁ। ସମସ୍ତଙ୍କୁ ନମସ୍କାର। ସବୁ ମୋର ଇନଷ୍ଟା ଦେଖୁଥିବା ଭାଇ ଭଉଣୀ ମାନଙ୍କୁ ନମସ୍କାର। ମୁଁ ହେଉଛି ରମିୟ ତୁରୁକ, ଗ୍ରାମ ଚାଟିଗୁଡ଼ା, ପୋଷ୍ଟ ମହାଦୀପୁର, ଜିଲ୍ଲା କୋରାପୁଟ।